ରାସ୍ତାରେ ଗଲାବେଳେ ଦେଖୁଛନ୍ତି କି କାଉ? ତେବେ ଜାଣି ରଖନ୍ତୁ ଏହି କଥା, ନଚେତ୍ ଭୋଗିବେ ଭୟଙ୍କର ଦଣ୍ଡ। ରାସ୍ତାରେ ଯାଉଥିବା ସମୟରେ ମଲା କାଉ ଦେଖିବା ଭଲ ନା ଖରାପ? ମିଳିଥାଏ ଏହି ସଂକେତ, ଜାଣିବା ପରେ ସଜାଗ ରୁହନ୍ତୁ। କୁହାଯାଏ ଯେ ଭବିଷ୍ୟତରେ ଘଟୁଥିବା ବିଭିନ୍ନ ଘଟଣାର ସୂଚକ ଆଗରୁ ଜାଣି ହୁଏ, ଆଉ କାଉ ସେମାନଙ୍କ ମଧ୍ୟରୁ ଗୋଟିଏ। ବିଶ୍ୱାସ କରାଯାଏ ଯେ କାଉମାନଙ୍କ ଦ୍ୱାରା ଅନେକ କିଛି ଆଗୁଆ ପୂର୍ବାନୁମାନ କରିହୁଏ। ଯଦି ଆପଣ ରାସ୍ତାରେ ମୃତ କାଉକୁ ଦେଖୁଛନ୍ତି, ତେବେ କ'ଣ ହେବ? କୁହାଯାଏ ଯେ ଯେତେବେଳେ ଆପଣ ରାସ୍ତାରେ ଯାତ୍ରା କରୁଛନ୍ତି ଓ ହଠାତ୍ ଆପଣ ଏକ କାଉ ଆଗରେ ଉଡୁଥିବାର ଦେଖନ୍ତି, ଏହାର କାରଣ ଭଲ କିମ୍ବା ଖରାପ ହୋଇପାରେ। କାରଣ ହିନ୍ଦୁ ଧର୍ମରେ କାଉକୁ ଆମର ପୂର୍ବଜ ଭାବରେ ବିବେଚନା କରାଯାଏ। କାଉକୁ ମଧ୍ୟ ନ୍ୟାୟର ଦେବତା ଶନିଙ୍କ ବାହନ ଭାବରେ ବିବେଚନା କରାଯାଏ। ତେଣୁ ଯଦି ଆପଣ ହଠାତ୍ କାଉକୁ ଦେଖନ୍ତି, ତେବେ ଏହାର ଉଭୟ ଶୁଭ ଓ ଅଶୁଭ ଅର୍ଥ ରହିପାରେ। ତୁମର ଚତୁର୍ଦିଗରେ କାଉମାନଙ୍କର କାର୍ଯ୍ୟକଳାପକୁ ଦେଖି ତୁମର ଭବିଷ୍ୟତ ବିଷୟରେ ମଧ୍ୟ ସୂଚନା ପାଇପାରିବେ। ରାସ୍ତାରେ କୌଣସି ସ୍ଥାନରେ ମୃତ କାଉକୁ ଦେଖିବା ଏକ ଖରାପ ଘଟଣା ବୋଲି ଧରାଯାଏ, କାରଣ ପୂର୍ବରୁ ମଧ୍ୟ କୁହାଯାଇଛି କାଉମାନେ ଆମର ପୂର୍ବଜ ଭାବରେ ବିବେଚନା କରାଯାଏ। ଏପରି ଅବସ୍ଥାରେ ଏକ ମୃତ କାଉ ଦେଖିବାର ଅର୍ଥ ହେଉଛି ତୁମର ପୂର୍ବପୁରୁଷମାନେ ତୁମ ଉପରେ ଅତ୍ୟଧିକ କ୍ରୋଧିତ ଅଛନ୍ତି। କୁହାଯାଏ ଯେ ଏକ ମୃତ କାଉ କାହାର ମୃତ୍ୟୁ ବିଷୟରେ ଭବିଷ୍ୟବାଣୀ କରେ। ଯଦି ଆପଣ ରାସ୍ତାରେ ଏକ ମୃତ କାଉ ଦେଖନ୍ତି, ଏହାର ଅର୍ଥ ହେଉଛି ନିକଟ ଭବିଷ୍ୟତରେ ଆପଣଙ୍କ ଜୀବନରେ ଏକ ସଙ୍କଟ ଆସିବ। ଏକ ମୃତ କାଉ ଶନିଙ୍କ କ୍ରୋଧକୁ ମଧ୍ୟ ପ୍ରକାଶ କରେ। ଏହା ଶନି ଦୋଷକୁ ସୂଚିତ କରେ। ଯଦି ଆପଣ ରାସ୍ତାରେ ଏକ ମୃତ କାଉ ଦେଖନ୍ତି, ତେବେ ଏହାର ଅର୍ଥ ହେଉଛି ଯେ ଶନି କୌଣସି କାରଣରୁ ଆପଣଙ୍କ ଉପରେ ରାଗିଛନ୍ତି। ଯଦି ତୁମେ ଏହିପରି ଏକ ମୃତ କାଉ ଦେଖୁଛ, ତେବେ ତୁରନ୍ତ ଶନି ମନ୍ଦିରକୁ ଯାଇ ପ୍ରାର୍ଥନା କରନ୍ତୁ, ଦୀପ ଜାଳନ୍ତୁ। ଏହା ମଧ୍ୟ କୁହାଯାଏ ଯେ ଏହା ପୂର୍ବପୁରୁଷଙ୍କୁ କ୍ରୋଧକୁ ଶାନ୍ତ କରିଥାଏ।